ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାମେଶ୍ୱରୀ। ଜେଜେ ଶ୍ୱଶୁର ଚାଲିଗଲା ପରେ 11 ଦିନରେ କ'ଣ କ'ଣ ହେଲା, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଜଣେଇବି। 11 ଦିନର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା ଶଯ୍ୟାଦାନ। ଶଯ୍ୟାଦାନ କରାଯିବାର କାରଣ, ମୃତ୍ୟୁ ପରେ ଆତ୍ମାକୁ ଯମପୁର ପର୍ଯ୍ୟନ୍ତ ଏକ ଦୀର୍ଘ ଏବଂ କଷ୍ଟକର ଯାତ୍ରା କରିବାକୁ ପଡ଼ିଥାଏ। ଶଯ୍ୟାଦାନ ଦ୍ୱାରା ପରଲୋକରେ ସେହି ଆତ୍ମାକୁ ବିଶ୍ରାମ ମିଳେ ଏବଂ ତା'ର ସମସ୍ତ ଶାରୀରିକ କଷ୍ଟ ଦୂର ହୁଏ। ଏହି ମହାଦାନ ଦ୍ୱାରା ମୃତ ଆତ୍ମା କ୍ଷୁଧା, ତୃଷା ଓ କ୍ଳାନ୍ତିରୁ ମୁକ୍ତି ପାଇ ପିତୃଲୋକ ଆଡ଼କୁ ଗତି କରିଥାଏ। ଏହି ଶଯ୍ୟା ଗ୍ରହଣ କରି ମୃତ ଆତ୍ମା ବୈକୁଣ୍ଠଗାମୀ ହେଉ ଏବଂ ଆତ୍ମା ପରଲୋକରେ ସୁଖମୟ ହେଉ, ଏହି ପ୍ରାର୍ଥନା ସହ କର୍ତ୍ତା ଶଯ୍ୟା ଚାରିପାଖରେ ପ୍ରଦକ୍ଷିଣା କରନ୍ତି। ଏହି ଦିନ ପଞ୍ଚଗବ୍ୟ ସେବନ କରାଯାଏ। ପରିବାରର ସମସ୍ତ ସଦସ୍ୟ ସ୍ନାନ ସାରିବା ପରେ ସମ୍ପୂର୍ଣ୍ଣ ନୂଆ ବସ୍ତ୍ର ପରିଧାନ କରନ୍ତି। ତାପରେ ପୁରୋହିତ ଦ୍ୱାରା ପ୍ରସ୍ତୁତ ପଞ୍ଚଗବ୍ୟ, ଗୋବର, ଗୋମୂତ୍ର, କ୍ଷୀର, ଦହି ଓ ଘିଅର ମିଶ୍ରଣ ସେବନ କରନ୍ତି ଏବଂ ଏହାକୁ ସମଗ୍ର ଘରେ ଛିଞ୍ଚନ କରି ଶୁଦ୍ଧ କରାଯାଇଥାଏ। ମୃତ ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣଙ୍କୁ ଦାନ କରାଯାଏ। ଆତ୍ମା ଯେପରି କଷ୍ଟଦାୟକ ନ ହୁଏ, ବୈତରଣୀ ନଦୀ ସହଜରେ ପାର ହୋଇପାରିବ, ସେଥିପାଇଁ ଗୋଟିଏ ଗାଈ କିମ୍ବା ତା ବଦଳରେ ସଂକଳ୍ପ ସ୍ୱରୂପ ଦ୍ରବ୍ୟ ଦାନ କରାଯାଏ। ମୃତ ଆତ୍ମାର ପରଲୋକ ଯାତ୍ରାକୁ ଆରାମଦାୟକ କରିବା ପାଇଁ ଗଦି, ବାସନ, ବସ୍ତ୍ର, ଛତା, ଚପଲ ଏବଂ ଶୁଖିଲା ଖାଦ୍ୟ ସହ ଦକ୍ଷିଣା ଦେଇ ବ୍ରାହ୍ମଣଙ୍କୁ ଦାନ କରାଯାଏ। ଏହି ବିଧି ସରିବା ପରେ ରାତିର ଗୁପ୍ତ ବିଧି ଆରମ୍ଭ ହୁଏ, ବିସର୍ବା ହାଣ୍ଡି ବିସର୍ଜନ। ଏହାର ଏକ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 10 ଦିନ ଏବଂ 11 ଦିନ ପୂଜା ସମୟରେ କର୍ତ୍ତା ନୂତନ ମାଟି ହାଣ୍ଡିରେ ପ୍ରେତ ଆତ୍ମା ଉଦ୍ଦେଶ୍ୟରେ ଅନ୍ନ ଏବଂ ପିଣ୍ଡ ପ୍ରଦାନ କରିଥାନ୍ତି। ସେହି ହାଣ୍ଡିକୁ ବିସର୍ବା ହାଣ୍ଡି କୁହାଯାଏ। ନିୟମ ଅନୁଯାୟୀ ଏହି ବିଧି ସମୟରେ ଅଧିକ କୋଳାହଳ ହେବା ଉଚିତ ନୁହେଁ। କେବଳ କ୍ରିୟାଧାରୀ ପରିବାରର କିଛି ନିକଟତର ପୁରୁଷ ସଦସ୍ୟ ଏବଂ ପୁରୋହିତ ଏଥିରେ ସାମିଲ ହୋଇପାରନ୍ତି। ମାଟି ହାଣ୍ଡିରେ କର୍ତ୍ତା ମୃତ ଆତ୍ମା ଉଦ୍ଦେଶ୍ୟରେ ଶେଷ ଥର ପାଇଁ ବିଶେଷ ସାମଗ୍ରୀ, କ୍ଷୀର, ପାଣି ଏବଂ ଅନ୍ନ ପ୍ରଦାନ କରିଥାନ୍ତି। ବ୍ରାହ୍ମଣ ଦ୍ୱାରା ଶୁଦ୍ଧି ପୂଜା ଶେଷ ହେବା ପରେ କର୍ତ୍ତା ସେହି ହାଣ୍ଡିକୁ ମୁଣ୍ଡରେ କିମ୍ବା କାନ୍ଧରେ ବୋହି ନଦୀ, ପୋଖରୀ ବା ସମୁଦ୍ର ଭଳି କୌଣସି ପବିତ୍ର ଜଳାଶୟକୁ ନେଇଥାନ୍ତି। ସେଠାରେ ବିଧିପୂର୍ବକ ମନ୍ତ୍ରପାଠ ସହ ଏହାକୁ ଜଳରେ ବିସର୍ଜନ କରିଥାନ୍ତି। ସେଠାରୁ ବାହାରି ସେମାନେ ନିଜ ଘରକୁ ଫେରିଥାନ୍ତି। ତାପରେ ଯାହା ହୁଏ, ମୁଁ ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ କହିବି।